ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସୁଛି। ଆପଣମାନେ ମୋ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଗୋଟେ କଥା, ପୌରାଣିକ କଥା କହିବି, ଶିକ୍ଷଣୀୟ କଥା। କର୍ମଫଳ କେମିତି ମଣିଷକୁ କେଉଁ ଆଡ଼କୁ ନେଇଯାଇଥାଏ। ଶିକ୍ଷଣୀୟ କଥାଟି ହେଲା ଦ୍ୱାପର ଯୁଗର କଥା, ଯେତେବେଳେ ମା ଦେବକୀ 12 ବର୍ଷ କାଳ କାରାଦଣ୍ଡ ଭୋଗ କଲା ପରେ ପ୍ରଭୁ କୃଷ୍ଣଦେବଙ୍କୁ ପଚାରୁଛନ୍ତି, ଆରେ କାହ୍ନା, ତାପରେ ବିନା ଦୋଷରେ ମୁଁ କାହିଁକି 12 ବର୍ଷ କାରାଦଣ୍ଡ ଭୋଗ କଲି? ପ୍ରଭୁ କୃଷ୍ଣଦେବ ହସି ଦେଇ କହୁଛନ୍ତି, ମାତା, ତମେ ଗୋଟେ ମତେ କଥା କହିପାରିବ? ମୁଁ ବିନା ଦୋଷରେ ବିନା କାରଣରେ ମୁଁ କାହିଁକି 14 ବର୍ଷ ବନବାସ ଭୋଗ କରିଥିଲି? ଆପଣମାନେ ସମସ୍ତେ ଜାଣିଛନ୍ତି, ମାତା ଦେବକୀ ତ୍ରେତୟା ଯୁଗରେ କୈକେୟୀ ରୂପରେ ଜନ୍ମଗ୍ରହଣ କରିଥିଲେ। ସେଇ ମନ୍ଥରା କଥା ପଢ଼ି ପ୍ରଭୁ ରାମଚନ୍ଦ୍ରକୁ ବିନା ଦୋଷରେ ବିନା କାରଣରେ 14 ବର୍ଷ ବନବାସ ପଠାଇଥିଲେ। ସେଇ କର୍ମଫଳଟା ଆଜି ସେ ଭୋଗ କରିଛନ୍ତି। ଏଇ ଦ୍ୱାପର ଯୁଗରେ କୃଷ୍ଣଙ୍କର ପ୍ରଭୁ ମା ହେଇ ଆସି ସେ 12 ବର୍ଷ କାରାଦଣ୍ଡ ଦଣ୍ଡିତ ହେଲେ। ଏ କର୍ମଫଳ କାହାକୁ ହିଁ ଛାଡ଼ିବ ନାହିଁ। ଏ କର୍ମଫଳଟା ଯଦି ଆମେ ଠିକ୍ କର୍ମ କରିବା, ଠିକ୍ କର୍ମର ଠିକ୍ ଫଳ ପାଇବା। ଆଜି ଯଦି ଆମେ ଭୁଲ କର୍ମ କରିବା, ଭୁଲ କର୍ମ ମଧ୍ୟ ଆମକୁ ଛାଡ଼ିବନି, ସେ ଗ୍ରାସ କରିବ। ଆଉ ସେ କର୍ମଫଳ ଆମେ ସମସ୍ତେ ଭୋଗ କରିବା। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଭଲ କର୍ମ କରିବା ପାଇଁ। ଭଲ କର୍ମ କଲେ ଆମ ମଙ୍ଗଳ, ଆଉ ପରିବାର ପାଇଁ ମଙ୍ଗଳ, ପରିବେଶ ପାଇଁ ମଙ୍ଗଳ, ଦେଶ ପାଇଁ ମଙ୍ଗଳ, ରାଷ୍ଟ୍ର ପାଇଁ ମଙ୍ଗଳ। ତେଣୁ ସମସ୍ତେ ଚେଷ୍ଟା କରିବା ଭଲ କର୍ମ କରିବା ପାଇଁ, ଭଲ ମଣିଷ ହେବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।